नमस्कार साଙ୍ଗମାନେ ଜୟ ଜଗନ୍ନାଥ। ଆଜି ବର୍ଷର ପ୍ରଥମ ଦିନରେ କେମିତି ଆମେ ଏଞ୍ଜୟ କରିବା ଆସନ୍ତୁ ଦେଖିବା। ପ୍ରଥମେ ଘର କ୍ୟାଲେଣ୍ଡର ଚେଞ୍ଜ କଲି। ଘର ବାହାରେ ପ୍ରଥମେ ଘରେ କ୍ୟାଲେଣ୍ଡରକୁ ଚେଞ୍ଜ କରିଦେଲି। ତାପରେ ଘର ବାହାରେ ଯାଇକି ଘରେ ଠାକୁରଙ୍କୁ ପୂଜା କଲି। ପୂଜା ସାରିବା ପରେ ଆମେ ମନ୍ଦିରକୁ ପ୍ରଥମେ ଠାକୁରଙ୍କ ପୂଜା କରି ଦର୍ଶନ କରିବା ପରେ ମନ୍ଦିରକୁ ଚାଲିଗଲୁ। କିଛି ଘରେ ଏମିତି ଖାଦ୍ୟ ବନେଇକି ସ୍ପେଶାଲ ଆଇଟମ ବନେଇକି ଏଞ୍ଜୟ କଲୁ। ଭଗବାନଙ୍କୁ ସମସ୍ତଙ୍କୁ ଦେଖିବା ଆମେ ଘରେ କେମିତି ସବୁ ଖାଦ୍ୟ ବନାଉଛୁ। ସମସ୍ତଙ୍କୁ ଖାଦ୍ୟ ରନା କଲୁ କେମିତି ସ୍ୱାଦିଷ୍ଟ ହୋଇଛି ଆମେ ଏମିତି ସବୁ କିଛି ସ୍ପେଶାଲ ଆଇଟମ ବନାଇବା ପାଇଁ ଚେଷ୍ଟା କଲୁ। ନୂତନ ବର୍ଷଟି ସମସ୍ତେ ଏମିତି ହୋଇଥିଲା ସମସ୍ତେ ଖାଇକି ଆନନ୍ଦରେ ଖୁସି ହୋଇଗଲେ ଓ ଆନନ୍ଦରେ ହୋଇଥିଲେ ଯେ ସମସ୍ତେ ନୂଆ ଆଇଟମ କେମିତି ବନେଇଲ ବୋଲି ସମସ୍ତେ ପଚାରିଲେ। ଆପଣମାନେ ଘରେ କେମିତି ଏଞ୍ଜୟ କରିଛନ୍ତି କି ବାହାରକୁ ବୁଲିବାକୁ ଯାଇଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।